नमस्कार। नुआ सकाळे सबु चासी भाई भणी मानंकु अन्नदातार एक नूतन अध्याय को मो इतिस्मृति आपण मानंकु स्वागत करुछि। आखु आम राज्यर एक मुख्य अर्थकारी फसल। आम राज्य में मुख्यतः अविभक्त पुरी, कटक, गंजाम, कोरापुट, ढेंकानाल, संबलपुर, बलांगीर और कलाहांडी जिले में प्राय 41,000 हेक्टर जमि में यह चाष करा जाय थाए। चासी भाई माने एबे आसीगला आखुर अमल समय और यही अमल कामटी चलो अंततः 3-4 मास पर्यंत। सबु भितरे आमर चासी मानंकु गोटिए कथा कहिबार हैला, आपण को आखु फसलर सठिक अमल समय आसला परे आपण काटुछंती त आखुर अमल एवं परवर्ती परिचालना किपरि करा जाय से विषय आसंतु जानिबा। आखु एक अर्थकारी फसल, एहा एक सरकार जातीय फसल एवं एहार उत्पादन एवं चीनी उत्पादन रे भारत समग्र विश्व रे प्रथम। आम ओडिशा राज्य रे प्राय 35,000 हेक्टर परिमित अंचल रे आखु चाष करा हुछ। एवं ओडिशा रे उत्पादन करा हुथिबा चाष आखुरु उत्पादन बहुत कम। आखु को यदि आम ठीक भाव रे वैज्ञानिक प्रणाली रे चाष करिबा एवं ठीक समय रे लगाइबा, जलसेचन करिबा, घास बछा बछी करिबा, एभली विभिन्न कार्य जदि आम ठीक भाव करिबा तबे आखु चाषरु आम हेक्टर प्रति 100 टन रु अधिक अमल पाइबा सहित कम खर्च रे आम अधिक उत्पादन करिपरिबा। आखु एक ग्रीष्ममंडलीय फसल, यह अधिक उत्ताप दरकार करिथाय। यार भल वृद्धि हेबापाई एवं भल अमल हेबापाई 25 डिग्री सेंटीग्रेड रु 35 डिग्री सेंटीग्रेड तापमात्रा आवश्यक करिथाय। जदि तापमात्रा 20 डिग्री सेंटीग्रेड रु कम हो जाए किंबा 50 डिग्री सेंटीग्रेड रु कम अधिक हो जाए तेबे आखुर उत्पादन ठीक हो पारे ना। आखु फसल साधारणतः जो जमीर अति खारी थी कि अति लुणाई थी ता आखु चाष उपयुक्त नुहे, किंतु यदि मटीर अम्लता सामान्य कम रर्थात सामान्य अम्ल अंश जो मटीर पीएच 5-6 से क्षेत्र में आखु भल अम्ल देता है तेरे आखु प्रायतः दोरसा मटीर भल हुए, बालिया दोरसा किंबा पटु दोरसा किंबा पटु मटीर आखु चाषर उत्पादन बहुत अधिक। तबे आखु चाष करिबा कहले सर्वप्रथमे माटी को भल भाव हल करिबा दरकार, जेहेतु आखुर चेर प्राय 30 सेंटीमीटर रु 45 सेंटीमीटर माटी तल को जाए तेरे से माटी को मोड़पत्र लंगल ट्राक्टर साहय 2-3 आड़ भल भाव गुंड चाष करदे दरकार। गुंड चाष करदेलापर शेष अड़ चाष समय आम आखु फसल करने को हेले सर्वप्रथमे माटी परीक्षा करके सार प्रयोग करवा उचित। तेरे आखु एक अधिक उत्पादन दे फसल हो प्रचुर परिमाण में जैविक सार प्रयोग करने को दरकार। एक हेक्टर प्रति आम को भल भाव सड़ जा 25 टन सड़ा गोबर खत प्रयोग करने को हेबो। आमको शेष अड़ चाष समय समस्त सड़ा गोबर खत को भल भाव मटी मिसई देकि मटी को समतुल करदे दरकार। भल भाव सड़ी नथिले जदि से आम गोबर खत को व्यवहार करवा तबे प्रचुर मात्रा रे अनावना घास होवार संभावना रही थाए। तेणु भल भाव सड़ जा गोबर खत को शेष ओड़ चाष समय प्रयोग करवा उचित। आखु चाष करने को हेले आमको सार को ठीक भाव प्रयोग करने हम तेरे आम गच्छ संख्या ठीक न रखा तेरे आखु चाषु अमल पाईपर नहीं। जी आखु चाष आम करूचे ताहले प्रति हेक्टर जमि में 1.5 लक्ष आखुर आखि रहा दरकार। तेणु 3 आखिया आखु खंड आम जब व्यवहार करूचे 50,000 व्यवहार करवा, जदि आम 2 आखिया आखुखंड व्यवहार करचे 75,000 व्यवहार करवा, किंबा जदि आम 1 आखिया आखुखंड व्यवहार करचे ताहले 1,87,500 खंड आम व्यवहार करवा। से सर्वशेषे जदि हेक्टर प्रति 1,50,000 पिल बाहर तेबे गच्छ संख्या ठीक रहिबो। तेबे आखु जो चाष करचे ताहा 3 भागर विभक्त कराइछि। सहल ऋतु रे लगा जाउथिबा आखु जोटा आमर अक्टोबर नवंबर मास परे डिसेंबर मास पर्यंत लगा जाए, तापर मध्यम ऋतु आखु जोटा होची आमर जानुअरी मास रु मार्च मास मध्य लगा जाए, जोटा विलंब ऋतु लगा जाउथिबा आखु सेटा मार्च रु शेष एप्रिल मास पर्यंत लगा जाए।
ଷହଳ ଋତୁରେ ଲଗାଯାଉଥିବାକୁ ସାଧାରଣତଃ ଆମର ଯେଉଁ ଛୋଟ ଧାନ ପରେ ପରେ ସେଇଟା ଜମି ପ୍ରସ୍ତୁତ କରି ଲଗାଯାଇଥାଏ, ଆଉ ମଧ୍ୟମ ଋତୁରେ ଆଖୁ ସେଇଟା ମଧ୍ୟ ଆମର ଧାନ ପରେ ପରେ ଯେଉଁମାନେ ଆଳୁ କରିଥାନ୍ତି ତାପରେ ଆଖୁ ଲଗାଯାଇଥାଏ, ଶେଷ କିସମର ଯେଉଁ ବିଳମ୍ବ ଋତୁରେ ଯେଉଁ ଆଖୁ ଲଗାଯାଇଥାଏ ସେଇଟା ସାଧାରଣତଃ ଯେଉଁ ବଡ଼ ଧାନ ପରେ ଯଦି ଜମିରେ ପାଣିର ରହୁଛି ଜମିରେ ସେଭଳି କ୍ଷେତ୍ରରେ ଡେରି କରି ଲଗାଯାଇଥାଏ। ତେବେ ବିଳମ୍ବ ଋତୁରେ ଲଗାଯାଉଥିବା ଆଖୁ ଶୀଘ୍ର ମାନେ ପାକଳ ହୋଇଯାଇଥାଏ, ସେଥିରୁ କମ୍ ଅମଳ ମିଳିଥାଏ, କିନ୍ତୁ ଷହଳ ଋତୁରେ ଲଗାଯାଉଥିବା ଆଖୁ ବିଳମ୍ବରେ ଅମଳ ଦେଇଥାଏ, ସେଥିରୁ ଅଧିକ ଉତ୍ପାଦନ ମିଳିଥାଏ। ଓଡ଼ିଶାର ଯେଉଁ କୋଏମ୍ବାଟୁରରୁ କିସମ ତ ଆମର ଯେଉଁ ତାମିଲନାଡ଼ୁରୁ ଅଛି ସେଠାରୁ ଅନେକ କିସମ ବାହାରିଛି, ଆମର କେତେକ ବର୍ଷା ଶ୍ରେଣୀ ବା ମରୁଡ଼ି ଶ୍ରେଣୀ କିସମ ରହିଛି, କେତେକରୁ ଅଧିକ ଗୁଡ଼ କିସମ ଭଲ ଗୁଡ଼ ବାହାରୁଥିବା କିସମ ରହିଛି, ସେଇଭଳିଆ ଭାବରେ ନୀଳଚକ୍ର ରଘୁନାଥ ଆଦି କିସମ ଏହା ମଧ୍ୟ କେତେକ କିସମ ରହିଛି, ଏହା ବର୍ଷା ପାଣି ବା ଯେଉଁଠି ବନ୍ୟା ପ୍ଲାବିତ ଅଞ୍ଚଳ ସେଠାରେ କିଛି ଦିନ ଠିଆ ପାଣି ରହିଲେ ମଧ୍ୟ ସହିପାରେ। ଏହି କେତେକ କିସମ ରହିଛି ଯେଉଁଟା ଆମର ନାଲିସଡ଼ା ରୋଗ, ଏହିଭଳି କିସମ ବାଛିକି ଆମେ ବ୍ୟବହାର କରିବା। ଯଦି ଆମେ ବିଶୋଧନ କରି ନ ଲଗାଇବା ତେବେ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ରୋଗ ମୁଖ୍ୟତଃ ନାଲିସଡ଼ା ରୋଗ ଦେଖାଯିବାର ବା ରେଡ୍ ରଟ୍ ଦେଖାଯିବାର ସମ୍ଭାବନା ରହିଛି, ଏବଂ ଗଜା ଶକ୍ତି ଅଧିକ କରିବା ପାଇଁ ହେଲେ ଆମକୁ ବିହନ ବିଶୋଧନ ସହିତ ବିହନ ଉପଚାର କରିବା ଦରକାର। ଯେଉଁ ଆଖୁକୁ ଆମେ ଲଗାଇବା ତାହାକୁ ଯେଉଁ ଦୁଇ ଖଣ୍ଡିଆ କରିବା କିମ୍ବା ତିନି ଖଣ୍ଡିଆ କରିବା, ତେବେ ତାହାକୁ ଆମେ ସର୍ବପ୍ରଥମେ ଭଲ ଧାରୁଆ ଥିବା କଟୁରୀରେ ଆଖୁର ଅଗକୁ ବା ଦୁଇ ପାର୍ଶ୍ୱକୁ କାଟିବା ଦରକାର, ତେର୍ଛା ଭାବରେ କାଟିବା ଦରକାର, କାରଣ ଆଖୁର ଅଗ୍ରଭାଗ ଯଦି ଛେଚା ହୋଇଯାଏ ତାହେଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ରହିଛି। ତାକୁ ଭଲ ଭାବରେ ତେର୍ଛା କରି କାଟିସାରିଲା ପରେ ତାକୁ ବିଶୋଧନ କରିବା ଦରକାର। ଆଖୁରୁ ଅଧିକ ଗଜା ହେବା ପାଇଁ ସର୍ବପ୍ରଥମେ ଆକୁ ଚୂନ ଉପଚାର କରିବା ଦରକାର। ପ୍ରତି 100 ଲିଟର ପାଣିରେ 300 ଗ୍ରାମ ବା 200 ଲିଟର ପାଣିରେ 600 ଗ୍ରାମ ସିପ ଚୂନକୁ ମିଶାଇ ସେଥିରେ ଆଖୁ ଖଣ୍ଡ ଗୁଡ଼ିକୁ 12-14 ଘଣ୍ଟା ବୁଡ଼େଇକି ରଖିବା ଦରକାର। ତାପରେ ତାକୁ କାଢ଼ି ସାରିଲା ପରେ ତାକୁ ଆମର ଏମିସାନ କିମ୍ବା ଆଗ୍ରୋସାନ ଏହିଭଳି କିମ୍ବା କ୍ୟାପ୍ଟାନ ଥିରାମ କିମ୍ବା ବାବିଷ୍ଟିନ ମାଧ୍ୟମରେ ମଧ୍ୟ ଆମେ ତାକୁ ବିଶୋଧନ କରିପାରିବା। ବିଶୋଧନ କରିସାରିଲା ପରେ ଆମେ ମୁଖ୍ୟ ଜମିରେ ତାକୁ ଲଗାଇବା। ଲଗାଇବା ପୂର୍ବରୁ ଯେଉଁ ଜମିରେ ଉଇ ବା ଟର୍ମାଇଟ୍ର ପ୍ରୋବ୍ଲେମ୍ ରହିଛି ତାକୁ ନିୟନ୍ତ୍ରଣ କରିବାକୁ ହେଲେ ତାକୁ ମାଟିରେ ଶେଷ ଅଡ଼ ଚାଷ ସମୟରେ ହେକ୍ଟର ପ୍ରତି 25 କିଲୋଗ୍ରାମ ମିଥାଇଲ ପାରାଥିଅନ କିମ୍ବା କାର୍ଟାପ ହାଇଡ୍ରୋକ୍ଲୋରାଇଡ୍ ଯେଉଁ ସେଚିତ ଗୁଣ୍ଡ ଆମର ମିଳୁଛି ତାହାକୁ ଆମେ ବ୍ୟବହାର କରିବା। ତେବେ ସର୍ବୋପରି ପରିବେଶ ଉପଯୋଗୀ କାର୍ଟାପ ହାଇଡ୍ରୋକ୍ଲୋରାଇଡ୍ ଯେଉଁ ଗୁଣ୍ଡ ମିଳୁଛି ତାହାକୁ ଆମେ ହେକ୍ଟର ପ୍ରତି 25 କିଲୋଗ୍ରାମ ଭଲ ଭାବରେ ମାଟିରେ ମିଶାଇ ଦେଲେ ଆଖୁ ଖଣ୍ଡରେ ଆମର ଉଇ ହେବାର ସମ୍ଭାବନା ନଥାଏ। ଫଳମାନଙ୍କ ମଧ୍ୟରେ ଆମ୍ବ ଯେମିତି ରାଜା, ଠିକ୍ ସେହିପରି ଫୁଲମାନଙ୍କ ମଧ୍ୟରେ ଗୋଲାପ ହେଲା ରାଣୀ। ଆମ ରାଜ୍ୟରେ ଗୋଲାପ ଫୁଲର ଚାହିଦା ବଢ଼ିବା ସାଙ୍ଗକୁ ଉତ୍ପାଦନ କମିଯାଉଛି। ସବୁ ଭିତରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଚାଷୀ ଆଲୋକ ଦାସ ପଲି ଗ୍ରୀନ୍ ହାଉସ୍ରେ ଗୋଲାପ ଚାଷ କରି ଅନେକ ଲାଭ ପାଇଛନ୍ତି। ଏହା ସହ ଫୁଲକୁ ଅମଳ କରି ଶୀତଳ ଭଣ୍ଡାରରେ ରଖି ବଜାରକୁ ପଠାଉଛନ୍ତି। ଏହି ବିଷୟରେ ସହକାରୀ କୃଷି ଯନ୍ତ୍ରପାତି ଉନ୍ନୟନ କେନ୍ଦ୍ର ଇଞ୍ଜିନିୟରିଂ କାମିନୀ କାନ୍ତ ଦାସ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ। ଆପଣଙ୍କୁ ମୁଁ ଗୋଟିଏ ନୂତନ ଜିନିଷ ଦେଖାଇବି। ଆପଣ ଦେଖିବେ ଗୋଟିଏ ଗୋଲାପ ବଗିଚା କରିଛନ୍ତି 1 ଏକର ଏରିଆରେ ଶ୍ରୀଯୁକ୍ତ ଆଲୋକ ଦାସ ନାମକ ଜଣେ ଚାଷୀ, ଯାହାଙ୍କର କି ଗୋଟିଏ ଏକର ଭିତରେ ଆପଣ ଦେଖିଲେ ଗୋଟିଏ ପଲି ହାଉସ୍ ଭିତରେ ସିଏ 3 ପ୍ରକାର ଭେରାଇଟିର ଗୋଲାପ ଗଛ ଲଗାଇଛନ୍ତି। ତା ସହିତ ଧଳାଟା ବି ମିଶାଇଲେ ଆପଣଙ୍କର 4 ପ୍ରକାର ହେବ। ଆପଣ ଦେଖିବେ ସେ ପଲି ହାଉସ୍ର ତଳେ ସେ ସେଡ୍ ନେଟ୍ ହାଉସ୍ କରିଛନ୍ତି, ସେଡ୍ ପକେଇ ନେଟ୍ ଲଗାଇଛନ୍ତି। ଏବଂ ତାପରେ ପରେ ମୁଁ ଯେଉଁଠି ଠିଆ ହୋଇଛି ମୋ ପଛକୁ ଆପଣ ଦେଖନ୍ତୁ, ସେ ଗୋଟିଏ ପ୍ୟାକ୍ ହାଉସ୍ ଅଛି। ମୋର ଜଷ୍ଟ ପଛ ପାଖରେ ଡାହାଣ ପଟକୁ ଆପଣ ଦେଖିବେ ସେଠି ଗୋଟିଏ ରହିଛି ଆପଣଙ୍କର, ଯେଉଁଥିରେ କି କୁଲିଂ ଚାମ୍ବର ଆମେ ତାକୁ କହୁଛେ। ଏ 3ଟି ଜିନିଷ ଆପଣ ମନେ ରଖନ୍ତୁ। ମୁଁ ଆପଣଙ୍କୁ ପ୍ରଥମେ କହିଲି ପଲି ହାଉସ୍, ଯେଉଁଥିରେ କି ସେଡ୍ ନେଟ୍ ମଧ୍ୟ ଲଗାଯାଇଛି, ଏବଂ ଦ୍ୱିତୀୟଟି କହିଲି ପ୍ୟାକ୍ ହାଉସ୍, ତୃତୀୟଟି ଆପଣଙ୍କୁ କହିଲି କୁଲିଂ ଚାମ୍ବର। ଆପଣ ଯେକୌଣସି ଚାଷ କରୁଛନ୍ତି ବର୍ତ୍ତମାନ ଆପଣଙ୍କର ସବୁ ସିଜିନ୍ରେ ଆପଣ ସବୁ ପ୍ରକାର ପରିବା ଏବଂ ସବୁ ପ୍ରକାର ଫ୍ରୁଟ୍ସ ପ୍ରାୟ ଆପଣ ପାଉଛନ୍ତି, ବିଭିନ୍ନ ପ୍ରକାର ଫୁଲ ମଧ୍ୟ ସବୁ ସିଜିନ୍ରେ ଆପଣ ପାଉଛନ୍ତି। ଏଗୁଡ଼ିକୁ ଆମେ ଜେନେରାଲି ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ କହୁ। ଗୋଟିଏ ବୃକ୍ଷ ବା ଫୁଲ ଗଛ ବା ଫଳ ଗଛ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ଭିତରେ ରହିଲେ ଏହା ସମ ପରିମାଣରେ ଲାଇଟ୍ ପବନ ପାଇବା ସହିତ ଇଏ ମେଣ୍ଟେନ୍ ହୁଏ, ଯେଉଁଥିରେ କି ଇନ୍ସେକ୍ଟିସାଇଡ଼୍ ପେଷ୍ଟିସାଇଡ଼୍ କମ୍ ଖର୍ଚ୍ଚ ହୁଏ।
ଏବଂ ତା ଦେହରେ ଯେଉଁ ଆପଣ ଦେଖିଲେ ପଲି ହାଉସ୍ କରାଯାଇଛି, ତା ଭିତରକୁ କୌଣସି ଇନସେକ୍ଟ ବା କୌଣସି ଡିଜିଜ୍ ବା ପେଷ୍ଟ ପାଇଁ ଏଣ୍ଟର କରିପାରିବେ ନାହିଁ। ଆପଣ ତା ତଳେ ଆପଣଙ୍କୁ ମୁଁ କହିଲି ସେଡ୍ ନେଟ୍ ଅଛି। ସେଡ୍ ନେଟ୍ ସାଧାରଣତଃ ଆପଣଙ୍କର ଯେଉଁ ଖରା ଆସୁଛି ସେ ଖରାଟାକୁ ସେ ଆପଣଙ୍କର ରିଡ୍ୟୁସ୍ କରେ। 25% ଅଛି, 50% ଅଛି ଏବଂ 75% ଅଛି ଖରାକୁ ସେ ରିଡ୍ୟୁସ୍ କରେ, ଯେଉଁଥିରେ କି ଆପଣଙ୍କର ସେ ପଲି ହାଉସ୍ ଭିତରେ ଟେମ୍ପରେଚର୍ କଣ୍ଟ୍ରୋଲ୍ କରାଯାଇପାରେ। ସେହି ଅନୁସାରେ ଗଛର ଗ୍ରୋଥ୍ ଭଲ ହୁଏ ଏବଂ ଏହା ଭଲ ଫୁଲ ଦିଏ। ଆପଣ ଦେଖିଲେ ଗୋଲାପ ବଗିଚାଟି, ଗୋଲାପ ବଗିଚାଟିରେ ସିଏ ଯେଉଁ ହାର୍ଭେଷ୍ଟ କରନ୍ତି ସେଠିକୁ ସିଏ ଆଣିଲା ପରେ ପ୍ୟାକ୍ ହାଉସ୍କୁ ସେ ଆଣନ୍ତି। ପ୍ୟାକ୍ ହାଉସ୍ରେ ଆପଣଙ୍କର ଗୋଟେ ମେସିନ୍ ଅଛି ଯେଉଁଥିରେ କି ତା ଦେହରେ ଥିବା ପତ୍ର ଏବଂ କଣ୍ଟାକୁ ସେ ଗୋଲାପ ଗଛରୁ କାଢ଼ିଦିଏ ଏବଂ ସେ ମେସିନ୍ଟି ସେମାନେ ଇଲେକ୍ଟ୍ରିରେ ପରିଚାଳିତ, ଯେଉଁଟିକୁ ସିଏ କୁହନ୍ତି ଡିଲିଫର୍, ସେଥିରେ ସେ ପତ୍ର ଏବଂ କଣ୍ଟାକୁ କାଢ଼ିଦିଏ। ସେଇଟିକୁ କାଢ଼ିଦେଇ ସାରିଲା ପରେ ସିଏ ସେ ଫୁଲ ଦେହରେ ଗୋଟେ କଭର୍ କରିଦିଅନ୍ତି, ଗୋଟେ କପଡ଼ା ବା ଗୋଟେ ଆପଣଙ୍କ ଦେଖେଇଥିବେ ସେ ଆପଣଙ୍କୁ ଗୋଟେ କାଗଜ ଗୁରିଆ ହୋଇଛି, ସେ କାଗଜଟିକୁ ଗୁରାନ୍ତି ଏବଂ ତାକୁ କୁଲିଂ ଚାମ୍ବରରେ ନେଇ ରଖନ୍ତି। ଆପଣ ଦେଖିବେ ଗୋଟେ ଲମ୍ବା, ଯେତେ ଲମ୍ବା ପର୍ଯ୍ୟନ୍ତ ଗୋଲାପ ଡାଳ କଟା ହୋଇଥିବ ବା ଯେକୌଣସି ଫୁଲ ଗଛର ଯେତେ ଲମ୍ବା ଡାଳ ପର୍ଯ୍ୟନ୍ତ କଟାଯାଇଥିବ ସେଇଟିକୁ ନେଇକରି ତା'ର ରେଟ୍ ମଧ୍ୟ ସେହି ଅନୁସାରେ ଅଧିକା ରୁହେ। ଫୁଲ କଢ଼ର ସାଇଜ୍ ଏବଂ ତା'ର କଟାଯାଇଥିବା ଡାଳର ସାଇଜ୍ ଅନୁସାରେ ଆପଣଙ୍କର ଦାମ୍ ତା'ର ବଢ଼େ ବା କମେ। ଯେଉଁ କୁଲିଂ ଚାମ୍ବର ଆପଣଙ୍କୁ ମୁଁ କହିଲି, ଥାର୍ଡ ଜିନିଷଟି କୁଲିଂ ଚାମ୍ବରରେ 6-7 ଡିଗ୍ରୀ ସେଣ୍ଟିଗ୍ରେଡ୍ ପର୍ଯ୍ୟନ୍ତ ଟେମ୍ପରେଚର୍ ମେଣ୍ଟେନ୍ କରାଯାଏ। ଆପଣଙ୍କୁ କୁଲିଂ ଚାମ୍ବର ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ମନେ କରନ୍ତୁ ଯେକୌଣସି ଫ୍ରୁଟ୍ସ ବା ଫ୍ଲାୱାର ଖରା ଜାଗାରୁ ଆପଣ ତୋଳିକି ଆଣିଲେ ଫ୍ରିଜ୍ ଭିତରେ ଡାଇରେକ୍ଟ ରଖିଦେବେ, ତାହେଲେ ଆପଣ ଦେଖିବେ ସେ ଯେଉଁ ଟେମ୍ପରେଚର୍ ଥିବ ଇମିଡିଏଟ୍ ରିଡ୍ୟୁସ୍ ହେଲେ ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୋଇ ରହିପାରିବ ନାହିଁ। ସେଥିପାଇଁ କୁଲିଂ ଚାମ୍ବର ଟେକ୍ନୋଲୋଜି କରାହେଇଛି। ଆପଣ ପ୍ରଥମେ ଯେକୌଣସି ଡିଗ୍ରୀକୁ କମେଇବାକୁ ଆଣିଲେ ପ୍ରଥମେ ଗୋଟେ ଫୁଲ ବା ଫଳକୁ ତୋଳିବେ, ପ୍ୟାକ୍ ହାଉସ୍କୁ ଆଣିବେ, ତାକୁ ଗ୍ରେଡିଂ ସେଟିଂ କରିବେ ବା ତା'ର ଯାହା ଡି ଲିଫିଂ କରିବେ ଏବଂ ତାକୁ ତା'ପରେ ନେଇ କୁଲିଂ ଚାମ୍ବରରେ ରଖିବେ। କୁଲିଂ ଚାମ୍ବରରେ 6-7 ଡିଗ୍ରୀ ଟେମ୍ପରେଚର୍ରେ କିଛି ସମୟ ରଖିସାରିଲା ପରେ ଆପଣ ତାକୁ ଫ୍ରିଜିଂ ଚାମ୍ବରକୁ ନିଅନ୍ତି। କିନ୍ତୁ ଏଇ କେସ୍ରେ ଆପଣଙ୍କୁ ମୁଁ ଯେଉଁ କହିଲି ଫ୍ଲାୱାର୍ରେ କୁଲିଂ ଚାମ୍ବରରେ ଏଣ୍ଡ କରାଯାଇଛି, ଏଗୁଡ଼ିକରେ ସରକାରଙ୍କର ପ୍ରୋତ୍ସାହନ ରହିଛି ସାଧାରଣ ବର୍ଗର ଚାଷୀମାନଙ୍କ ପାଇଁ। ଯେମିତି ଆଲୋକ ଦାସ ପାଇଛନ୍ତି, ଆପଣମାନେ ମଧ୍ୟ କୁଲିଂ ଚାମ୍ବର କରିଲେ ଏବଂ ପ୍ୟାକ୍ ହାଉସ୍ କରିଲେ ବା ଯେକୌଣସି ଫୁଲ ଚାଷ ବା ଫଳ ଚାଷ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ଜରିଆରେ କରିଲେ ସରକାରଙ୍କ ତରଫରୁ 50% ସବସିଡ଼ି ଯୋଗେ ଆପଣଙ୍କ ସ୍ଥାନୀୟ ହର୍ଟିକଲଚର ବ୍ଲକ୍ରେ ଥିବା ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ବା ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରଙ୍କ ସହିତ ଯୋଗାଯୋଗ କରିଲେ ଆପଣ ସେ ସୁବିଧା ପାଇପାରିବେ। ବଜାରରୁ ପନିପରିବା କିଣିଲା ବେଳେ ସାଧାରଣତଃ ଗୋଟିଏ ପରିବା ଉପରକୁ ଆଖି ଯାଇଥାଏ, ତାହା ହେଲା ଭେଣ୍ଡି। ହଁ ଦର୍ଶକ ବନ୍ଧୁ, ଭେଣ୍ଡିର ସ୍ୱାଦ ଟିକେ ନିଆରା, ଏମିତି କ୍ଷେତ୍ରରେ ଚାଷୀ ସୁଯୋଗ ଛାଡ଼ିବେ କେମିତି? ତେଣୁ ସେମାନେ ଅନ୍ୟ ପରିବା ସହିତ ଭେଣ୍ଡି ମଧ୍ୟ ଚାଷ କରନ୍ତି ଅଧିକ ରୋଜଗାର ଆଶାରେ, ଆଉ ତାହା ସହ ଫସଲ ଲଗାଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ବୈଜ୍ଞାନିକ ପଦ୍ଧତିକୁ ଅନୁସରଣ କରିବା ଜରୁରୀ। ତେବେ ଆସନ୍ତୁ ଜାଣିବା ଭେଣ୍ଡିର ଉନ୍ନତ ଚାଷ ପଦ୍ଧତି ଓ ସମନ୍ୱିତ ରୋଗପୋକ ନିୟନ୍ତ୍ରଣ ବିଷୟରେ। ଭେଣ୍ଡି ଆମ ରାଜ୍ୟର ଏକ ମୁଖ୍ୟ ପରିବା, ଏହା ସାଧାରଣତଃ ଆମର ସବୁ ସିଜନ୍ରେ କରାଯାଇପାରିବ। ଭେଣ୍ଡି ପାଇଁ ଆମର ସାଧାରଣତଃ ତାପମାତ୍ରା ଦରକାର ହୋଇଥାଏ 25-30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଏବଂ ଆଇଡ଼ିଆଲ ଟେମ୍ପରେଚର ଆମେ ଯେଉଁ କହୁଛୁ ସେଇଟା 30-32 ଡିଗ୍ରୀ ଭିତରେ ରହିଲେ ଭଲ। ଆଉ ଯଦି ଟେମ୍ପରେଚର ଆମର 40 ଡିଗ୍ରୀରୁ ଅଧିକା ହୋଇଯିବ ତାହେଲେ ଭେଣ୍ଡିର ଯେଉଁ ଫୁଲ ରହୁଛି ସେଇଟା ଫୁଲ ଖସି ପଡ଼ିଥାଏ। ସେଥିପାଇଁ ସବୁବେଳେ ଚାଷୀମାନେ ଟେମ୍ପରେଚରକୁ ଆଖି ଆଗରେ ରଖିକି ଭେଣ୍ଡି ଚାଷ କରନ୍ତୁ। ନିଗିଡ଼ା ଦୋରସା ବାଲିଆ ମାଟି, ସେଇଟା ପଟୁ ଦୋରସା ମାଟି ହୋଇଥିବା ଦରକାର। ଚିକିଟା ମାଟିରେ ମଧ୍ୟ ଆମେ ଭେଣ୍ଡି ଚାଷ କରିପାରିବା। ସେଥିରେ ଆମର ମାଟିରେ ଅମ୍ଳତା ସାଧାରଣତଃ ରହିବା ଦରକାର, 6.5-6.8 ଭିତରେ ରହିବା ଦରକାର। ଆମର ଦୁଇଟି ପ୍ରକାର କିସମ ଅଛି, ଗୋଟେ ହେଉଛି ଉନ୍ନତ କିସମ ଆଉ ଗୋଟେ ହେଉଛି ଶଙ୍କର କିସମ। ଉନ୍ନତ କିସମ ଭିତରେ ଆସୁଛି ଆମର ବର୍ଷା ଉପହାର, ତାପରେ ପର୍ବଣୀ କ୍ରାନ୍ତି, ପୁଷା A4, ପଞ୍ଜାବ ସଫେଦ, ତାପରେ ଆସୁଛି ଆମର ୱେଡ଼ ରିଲିଜ ଭେରାଇଟି ଗୋଟେ ଯେଉଁ ଅଛି ଉତ୍କଳ ଗୌରବ, ଏସବୁ ହେଲା ଆମର ଉନ୍ନତ କିସମ ଭେରାଇଟି। ଆଉ ଯେଉଁ ଆମର ଶଙ୍କର କିସମ ଭେରାଇଟି ବିଷୟରେ ଆସୁଛି ଆମର ବର୍ଷା ଉପହାର, ତାପରେ ଆସୁଛି ପୁଷା ମଖମଲି, ଆର୍କା ଅନାମିକା, ଏସବୁ ଗୁଡ଼ା ହେଲା ଆମର ଶଙ୍କର ଜାତୀୟ ଭେରାଇଟି। ଏଇ ଯେଉଁ ଆପଣଙ୍କୁ ମୁଁ କହିଲି ଦୁଇଟା ଭେରାଇଟି, ଏଥିରୁ ଆମର ଏକ୍ସପୋର୍ଟ ଓରିଏଣ୍ଟେଡ୍ ଭେରାଇଟି ଦୁଇଟା ହେଉଛି ପର୍ବଣୀ କ୍ରାନ୍ତି ଆଉ ଗୋଟେ ହେଉଛି ବର୍ଷା ଉପହାର। ଆମର ଯେଉଁ ସାହିବି ରୋଗ ଯେଉଁଟା ଦେଖାଯାଏ ଭେଣ୍ଡିରେ ବହୁତ ପରିମାଣରେ, ସେ ତା'ର ରେଜିଷ୍ଟାଣ୍ଟ ଭେରାଇଟି ଦୁଇଟା ହେଉଛି ଆମର ପର୍ବଣୀ କ୍ରାନ୍ତି ଆଉ ଗୋଟେ ହେଉଛି ଆମର ପୁଷା ମଖମଲି, ପୁଷା ସାଉନି।
ଆମର ସାଧାରଣତଃ ଏକର ପ୍ରତି 8-10 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ସଦାବେଳେ ଆପଣ ଆମର ଯେଉଁ ସିଟେଟିଂ କେମିକାଲ ରହୁଛି କାର୍ବେଡାଞ୍ଜିମ୍ ବା ବାଭିଷ୍ଟିନ 2 ଗ୍ରାମ ଲିଟର ପାଣିରେ ମିଶାଇ 12 ଘଣ୍ଟା ପାଣିରେ ବତୁରାଇ ରଖନ୍ତୁ। ତାପରେ ଏହାଦ୍ୱାରା କ'ଣ ହେବ ନା ଏହାର ଗଜା ଭଲ ବାହାରିଥାଏ ଏବଂ ବହୁତ ପରିମାଣରେ ଆମେ ଗଛ ମଧ୍ୟ ପାଇପାରିଥାଉ। ଭେଡ଼ି ଚାଷ ପାଇଁ ସାଧାରଣତଃ ଆପଣ ମାଟିକୁ 4-5 ଥର ଓଡ଼ ଚାଷ କରନ୍ତୁ। ତାପରେ ଆମର ଯେଉଁ ସଢ଼ା କମ୍ପୋଷ୍ଟ ବା ଗୋବର ଖତ ରହୁଛି 8-10 ଟନ୍ ଗୋବର ଖତ ତାକୁ ଆପଣ ମାଟି ଉପରେ ବିଛେଇ ମାଟିକୁ ଉପରତଳ କରି ଭଲ ଭାବରେ ଗୁଣ୍ଡ କରି ତାକୁ ସମତଳ କରିଦିଅନ୍ତୁ। ଯେହେତୁ ଆପଣଙ୍କୁ କୁହାଯାଇଛି ଭେଣ୍ଡିରେ ସାହିବି ରୋଗ ହେଉଛି ଗୋଟେ ମେନ୍ ଡିଜିଜ୍, ସେଥିପାଇଁ ଆପଣ କ'ଣ କରିବେ ନା ଆମର ଯେଉଁ ରହୁଛି ଫ୍ୟୁରାଡେନ୍ ବା କାର୍ବୋଫ୍ୟୁରାନ୍ ତାକୁ 8-10 କେଜି ଏକର ପିଛା ମିଶାନ୍ତୁ ଏବଂ ଆପଣଙ୍କର ବିଶୋଧିତ ହୋଇଥିବା ମଞ୍ଜିକୁ ତାକୁ ଆପଣ 45-30 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ରହିବା ଦରକାର ଏବଂ ଗଛକୁ ଗଛ ଆପଣଙ୍କର 30 ସେଣ୍ଟିମିଟର ରହିବା ଦରକାର। ଯଦି ଦେଖିବେ ଆପଣଙ୍କର ଗଛଟି ଅଧିକା ଶାଖାବାଲା ଗଛ ହୋଇଛି ତାହେଲେ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସ ରହିବା ଦରକାର 60 ସେଣ୍ଟିମିଟର ଏବଂ ଗଛକୁ ଗଛ ଡିଷ୍ଟାନ୍ସ ରଖନ୍ତୁ 45 ସେଣ୍ଟିମିଟର। ମଞ୍ଜି ପୋତିଲେ ତାପରେ ଆପଣ ଜଳସେଚନ କରନ୍ତୁ। ଏହାପରେ ଆପଣଙ୍କର ଆସିଲା ଖତ ସାର ପରିଚାଳନା। ଏକର ପ୍ରତି ଆମର ସାଧାରଣତଃ 45 କେଜି ୟୁରିଆ 30 କେଜି ଫସ୍ଫରସ୍ ଏବଂ 30 କେଜି ପଟାସ୍ ଆବଶ୍ୟକ ହୋଇଥାଏ। ଏହାକୁ ସାଧାରଣତଃ ଆମର ଲଗାଇବା ସମୟରେ ମୂଳ ସାର ହିସାବରେ ଆପଣ ଯେଉଁ ଶେଷ ଓଡ଼ ଚାଷ କଲେ ସେହି ଟାଇମ୍ରେ ଯେଉଁ ସଢ଼ା ଗୋବର ଖତ ଦେଲେ 8-10 ଟନ୍ ସେହି ଟାଇମ୍ରେ ଆପଣ ମୂଳ ସାର ବ୍ୟବହାର କରିବେ। 15 କେଜି ଯବକ୍ଷାରଜାନ 20 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ୍ ଲଗାଇବାର 15-20 ଦିନ ପରେ ଆଉ ଆପଣ 15 କେଜି ଯବକ୍ଷାରଜାନ 10 କେଜି ଫସ୍ଫରସ୍ ଏବଂ 10 କେଜି ପଟାସ୍ ବ୍ୟବହାର କରନ୍ତୁ। ଏବଂ ଯେତେବେଳେ ଗଛଟି ଆପଣଙ୍କର 45-50 ଦିନର ହୋଇଯାଉଛି ସେହି ଟାଇମ୍ରେ ଆପଣ ଅବଶିଷ୍ଟାଂଶ ୟୁରିଆ ଯେଉଁ ରହୁଛି 15 କେଜି ତାକୁ ବ୍ୟବହାର କରନ୍ତୁ ଏବଂ ଆପଣ ଫସ୍ଫରସ୍ ପଟାସ୍ ଆଦୌ ନେବା ଆବଶ୍ୟକ ନାହିଁ। ହଁ, ଆପଣଙ୍କୁ ଯେଉଁଟା ଯେଉଁ କୁହାହେଲା 15-20 ଦିନ ଯେଉଁ ଲଗାଇବା ଟାଇମ୍ରେ ଯେଉଁ ଆପଣ ଦେଲେ ସାର ସେହି ଟାଇମ୍ରେ ଆପଣ କ'ଣ କରିବେ ନା ଫାର୍ଷ୍ଟ କୋଡ଼ା ଘୋଷା କରିବେ। କୋଡ଼ା ଘୋଷା କରିକି ଘାସ ଭଲ ଭାବରେ ମୂଳରୁ ବାଛି ଦିଅନ୍ତୁ ଏବଂ ମାଟିକୁ ସାର ପ୍ରୟୋଗ କରି ମାଟିକୁ ହୁଡ଼ା ଦେଇ ଟେକି ଦିଅନ୍ତୁ। ତାପରେ ଆଉ ଗୋଟେ ଯେଉଁ ଡୋଜ୍ କହିଲେ ଆପଣ 45-50 ଦିନ ପରେ ଯେଉଁ ଅବଶିଷ୍ଟ 15 କେଜି ୟୁରିଆ ଆପ୍ଲାଏ କରିବେ ସେହି ଟାଇମ୍ରେ ଆଉ ଥରେ ସେକେଣ୍ଡ କୋଡ଼ା ଘୋଷା କରି ମାଟିରେ ଆପଣ ସାର ମିଶାଇ ମାଟିକୁ ଗଛ ଉପରକୁ ଟେକି ଦିଅନ୍ତୁ। ମାଟିର ବତର ଦେଖିକି ଆପଣ 8-15 ଦିନ ଇଣ୍ଟରଭାଲରେ ଜଳସେଚନ କରିପାରିବେ। ଯଦି ବର୍ଷା ଦିନରେ ଲଗାଉଛନ୍ତି ତାହେଲେ ଏତେ ଆପଣ ଜଳସେଚନ କରିବା ଆବଶ୍ୟକ ନାହିଁ, 5-6 ଦିନ ଇଣ୍ଟରଭାଲରେ ଜଳସେଚନ କରିବେ। ଯଦି ଆପଣ ଶୀତ ଦିନେ ଆପଣ ଲଗାଉଛନ୍ତି ତାହେଲେ ଆମର 8-10 ଦିନ ଇଣ୍ଟରଭାଲରେ ଜଳସେଚନ କରନ୍ତୁ। ଭେଣ୍ଡିରେ ମେନ୍ ଗୋଟେ ପ୍ରୋବ୍ଲେମ୍ ଦେଖାଯାଏ ତାର ଯେଉଁ କଷି ହୁଏ ସେଇଟା ଝଡ଼ି ପଡ଼େ। ତ ଚାଷୀ ଭାଇମାନେ ଆମର ଯେଉଁ ଆଜିକାଲି ମିଳୁଛି ହରମୋନ୍ ଯେଉଁଟା ଆମେ କହୁଛୁ ପ୍ଲାନୋଫିକ୍ସ ବା ଏନ୍ଏ ନାଥାଲିନ୍ ଏସିଡ଼ିକ୍ ଏସିଡ୍ ତାକୁ 200 ମିଲିଗ୍ରାମ ଲିଟର ପାଣିରେ ମିଶାଇ ଗଛକୁ ସ୍ପ୍ରେ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଫ୍ରୁଟସେଟ୍ ହେବ। ଫ୍ରୁଟସେଟ୍ ହେବା ଦ୍ୱାରା ଆପଣ ଅଧିକ ଅମଳ ମଧ୍ୟ ପାଇପାରିବେ। ଆଗରୁ କୁହାଯାଇଛି ଯେ ସାହିବି ରୋଗ ହେଉଛି ଯେଉଁଟାକି ଆମେ କଣ୍ଟ୍ରୋଲ କରିପାରୁନା ଯେହେତୁ ଏଇଟା ଭୂତାଣୁଜନିତ ରୋଗ ଏବଂ ଏହା ବ୍ୟାପିଥାଏ ଆମର ଯେଉଁ ରହୁଛି ଧଳା ମାଛି ବା ହ୍ୱାଇଟ୍ ଫ୍ଲାଏ ଏହାଦ୍ୱାରା ବ୍ୟାପିଥାଏ। ଏହାଦ୍ୱାରା ଗଛଟି କ'ଣ ହୁଏ ନା ଗଛଟି ତାର ଯେଉଁ ଭେନ୍ ପର୍ସନ୍ ରହୁଛି ସିରପ୍ ପ୍ରସିରା ଗୁଡ଼ା ରହୁଛି ସେଇଟା ଆପଣଙ୍କର ହଳଦିଆ ହୋଇ କ୍ରମଶଃ ଗଛଟି ୟେଲୋ କଲର୍ ପୁରା ହୋଇକି ମରିଯାଏ। ସେଥିପାଇଁ ଆପଣ କ'ଣ କରିବେ ନା ଆମର ଯେଉଁ ରହିଲା ରେଜିଷ୍ଟାଣ୍ଟ ଭେରାଇଟି ସେଇଟା ଆପଣ ପର୍ବଣୀ କିଣନ୍ତି ଆଉ ଆମର ପୁଷା ମଖମଲି ତାକୁ ବ୍ୟବହାର କରନ୍ତୁ ଏବଂ ଆମର ଯେଉଁ ନିମ୍ ପେଷ୍ଟିସାଇଡ଼ ଏବେ ଯେଉଁ ମିଳୁଛି ନିମ୍ବାନ୍ ବା ନିମ୍ ଅଏଲ୍ ଯେଉଁ ମିଳୁଛି ତାକୁ ଆପଣ 3 ml ଗୋଟେ ଲିଟର ପାଣିରେ ମିଶାଇ ଗଛକୁ ସ୍ପ୍ରେ କରନ୍ତୁ। ଏହାଦ୍ୱାରା ଆମେ ଏ ସାହିବ ରୋଗକୁ କଣ୍ଟ୍ରୋଲ କରିପାରିବା। ଆଉ ପୋକ ହିସାବରେ ଆମେ ଦେଖିଥାଉ ଆମର କାଣ୍ଡବିନ୍ଧା ବା ଫଳବିନ୍ଧା ପୋକ ଗୋଟେ ହୋଇଥାଏ। ଏହାଦ୍ୱାରା କ'ଣ ହୁଏ ନା ସେ ପୋକଟି ଗଛର ତାର ଯେଉଁ କାଣ୍ଡକୁ ଶୋଷି ଗଛକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ସେଥିପାଇଁ ଆପଣ କ'ଣ ୟୁଜ୍ କରିବେ କାଣ୍ଡବିନ୍ଧା ହିସାବରେ ଆପଣ ୟୁଜ୍ କରନ୍ତୁ ଆମର ଯେଉଁ ମିଳୁଛି ଲାର୍ଭିନ୍ ତାକୁ 2 ଗ୍ରାମ ଲିଟର ପାଣିରେ ମିଶାଇକି ସ୍ପ୍ରେ କରନ୍ତୁ। ଏହା ଛଡ଼ା ଯେଉଁ ଆମର ଜଉ ପୋକ ଗୋଟେ ଲାଗିଥାଏ ଏବଂ ଧଳା ମାଛି ଯେଉଁଟାକି ଭୂତାଣୁ ଜନିତ ରୋଗ ଯେଉଁଟା ସେଇଟା ବହୁତ ପରିମାଣରେ ସଂକ୍ରମିତ ହୋଇକି ଗଛକୁ ଆକ୍ରାନ୍ତ କରିପକାଏ। ସେଥିପାଇଁ ଆପଣ କ'ଣ କରିବେ ନା ଧଳା ମାଛି ପାଇଁ ଏସିଡାମିପ୍ରିନ୍ ବା ଥାୟୋମିଥୋକ୍ସମ୍ ଯେଉଁଟାକି ଆଜିକାଲି ଚାଷୀ ମାନେ ଥାୟୋମିଥୋକ୍ସମ୍ ବହୁ ପରିମାଣରେ ୟୁଜ୍ କଲେଣି ଏଇଟା 0.5 ଗ୍ରାମ ଲିଟର ପାଣିରେ ମିଶାଇକି ତାକୁ ସ୍ପ୍ରେ କରନ୍ତୁ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୁମସୁଆ ମାଧ୍ୟମରେ ପୁରୀ ଜିଲ୍ଲାର କଣାସ ଗ୍ରାମର ଚାଷୀ ରବି ପ୍ରକାଶ ବେହେରା ସେ ଓଡ଼ିଶା ବଜାର ଚାହିଦାକୁ ଦେଖି ମାଛ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ଦେଖନ୍ତୁ ଆମର ଓଡ଼ିଶାରେ ବିଶେଷତଃ ଅଧିକ ଲୋଭ ଥାଏ ଲୋକଙ୍କର, ଆମେ ଭାକୁରଟା ଭଲ ବଢ଼ୁଛେ ଆମେ ଭାକୁର ଅଧିକ ଛାଡ଼ିଦେବା, କିନ୍ତୁ ଭାକୁର ଅଧିକ ଛାଡ଼ିଲେ ଅନ୍ୟ ମାଛ ଆଉ ବଢ଼ିବେନି। ତ ମନେ ରଖନ୍ତୁ ସବୁଠୁ ଭଲ ଆଇଡ଼ିଆଲ ଅନୁପାତ ହେଲା ଆପଣ ଭାକୁର 30 ଭାଗ, ରୋହି 50 ଭାଗ ଏବଂ ମିରିକାଲି 20 ଭାଗ। ଭାକୁର 30 ଭାଗ, ରୋହି 50 ଭାଗ ଏବଂ ମିରିକାଲି 20 ଭାଗ। ଯଦି ମିରିକାଲି ଆପଣ କମ୍ କରିବାକୁ ଚାହୁଁଛନ୍ତି, କାରଣ ମିରିକାଲି ଧରା ପଡ଼େନି ଏବଂ ଏତେଟା ଗ୍ରୋଥ୍ ହୁଏନି, ତ ମିରିକାଲିକୁ ଆପଣ 5% କମେଇ ଦିଅନ୍ତୁ ବା 5% କମେଇ ଦିଅନ୍ତୁ, ରୋହିକୁ ବଢ଼େଇ ଦିଅନ୍ତୁ। ଭାକୁରକୁ ଆଉ ବଢ଼ନ୍ତୁନି, ଭାକୁରକୁ ବରଂ ଆହୁରି 5% କମେଇଲେ ଭଲ ହେବ। ରୋହିକୁ ଆପଣ ଯେତେ ବଢ଼େଇ ପାରିବେ ସେତେ ଆପଣଙ୍କର ପ୍ରଡକ୍ସନ୍ ଭଲ ହେବ, ଏବଂ ରୋହି ଅଧିକ ଛାଡ଼ିବାକୁ ହେଲେ ଆପଣଙ୍କ ପୋଖରୀରେ ମିନିମମ୍ 5 ଫୁଟର ପାଣି ସବୁବେଳେ ରହିବା ଦରକାର। ରୋହି ଭାକୁର ତ ବିଭିନ୍ନ ପ୍ରକାର ଭେରାଇଟି ଆସିଲାଣି, ଉନ୍ନତ ପ୍ରକାରର ରୋହି ଯଥା ଜୟନ୍ତୀ ରୋହି, କ୍ରାୟ ରୋହି, ଭାକୁର ମଧ୍ୟ ତା'ର ଇମ୍ପ୍ରୁଭ୍ଡ ଭାକୁର ମଧ୍ୟ ଆସିଲାଣି। ତା ବାଦେ
ଅନ୍ୟ ପ୍ରକାର ଯଦି ଆମେ ପାଙ୍ଗାସିୟସ୍ ପଙ୍ଗାସ ଛାଡ଼ିବା ସେଥିରେ ବହୁତ ପ୍ରଡକ୍ସନ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ତାର ମାର୍କେଟିଂ ନାହିଁ। ପାକୁ ଆସୁଛି ଯେଉଁଟାକି ରୂପଚାନ୍ଦି କୁହାହେଉଛି, ତାର ପ୍ରଡକ୍ସନ୍ ମଧ୍ୟ ଅଧିକା, ତାର ମାର୍କେଟିଂରେ ମଧ୍ୟ ପ୍ରୋବ୍ଲେମ୍ ଅଛି। ବହୁତ ପ୍ରଡକ୍ସନ୍ ହେବ, ଉତ୍ପାଦନ ହେବ, ମାର୍କେଟିଂରେ ଅସୁବିଧା, ଏତେଟା କ୍ୱାଣ୍ଟିଟି ଆମେ ବିକ୍ରି କରିବା ସକ୍ଷମ ହେବନି। ତୃତୀୟରେ ଟିଲାପିଆ ତ ବହୁଳ ଭାବରେ ଆସୁଛି ଆଗାମୀ ଦିନରେ, ଟିଲାପିଆର ମଧ୍ୟ ମାର୍କେଟିଂର ପ୍ରୋବ୍ଲେମ୍ ରହିଛି, ଧୀରେ ଧୀରେ ସର୍ଟ ଆଉଟ୍ ହେବ। ତ ସେଥିରେ ମଧ୍ୟ ପ୍ରଡକ୍ସନ୍ ବହୁତ 20 ଟନ୍ 30 ଟନ୍ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଯାଉଛି। ତ ରୋହି ଭାକୁର ସବୁବେଳେ ରହିବ ଏବଂ ତାର ଡିମାଣ୍ଡ ରହିଛି, ସବୁବେଳେ ରହିଛି। ଅନ୍ୟ ଗୁଡ଼ିକ ଯେଉଁଗୁଡ଼ାକ ଡାଇଭର୍ସିଫାଏଡ଼୍ ସ୍ପେସିଜ୍ ଆସୁଛି ବା ମାଇନର କାର୍ପ ଯେଉଁଗୁଡ଼ାକ କହୁଥିଲେ, ଛୋଟ ରୋହି, ଏ ଯେଉଁ କେରାଣ୍ଡି, ସେଗୁଡ଼ାକ ମଧ୍ୟ ଭଲ ପ୍ରଡକ୍ସନ୍ ଦେଉଛି, କିନ୍ତୁ ତାର ମାର୍କେଟରେ ଅସୁବିଧା ଅଛି। କେବଳ ଯେଉଁ ଜାବା କେରାଣ୍ଡି ସେଇଟା ମାର୍କେଟ ଠିକ୍ ଚାଲୁଛି, ଅନ୍ୟଗୁଡ଼ାକ ଖୁର୍ସିଆ କୋରିଆ ଏଗୁଡ଼ାକ ଆମ ଓଡ଼ିଶାର ମାଛ ନୁହେଁ। ଖୁର୍ସିଆଟା ହେଲା ସାଉଥ୍ ଇଣ୍ଡିଆର, କୋରିଆଟା ହେଲା ନର୍ଥ ଇଷ୍ଟର, ତେଣୁ ଓଡ଼ିଶାରେ ଏତେଟା ତାର ଡିମାଣ୍ଡ ନାହିଁ। ଜାଭା କେରାଣ୍ଡି ଯେଉଁଟାକି ଭଲ ବଢ଼ୁଛି, ଯେଉଁଟାକି ଆମେ ରୋହିବାକୁ ସାଙ୍ଗରେ ଛାଡ଼ିପାରିବା, ସେଇଟାର ମାର୍କେଟ ମଧ୍ୟ ଅଛି ଏବଂ ଭଲ ବଢ଼ୁଛି ମଧ୍ୟ। ତ ଏଗୁଡ଼ାକ ହେଲେ ସେ ଡାଇଭର୍ସ। ଏବେ ଆଉ ଗୋଟେ ଚାଲିଲାଣି ମୂଲା ବା ମହୁରାଳି ଚାଷ, ସେଇଟା ମଧ୍ୟ ଆମର ଯେଉଁ ୱାଇଲ୍ଡ ଫିସ୍ ଆସିଛି ଓଡ଼ିଶାକୁ, ୱାଇଲ୍ଡ ଫିସ୍ର ସହାୟତାରେ ବର୍ତ୍ତମାନ ମାଛ ଚାଷ କରାହେଉଛି ବା ମହୁରାଳି ଚାଷର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ବହୁତ ସବୁ ଜିଲ୍ଲାକୁ ମାଡ଼ିଲାଣି ଏବଂ ସବୁ ଜିଲ୍ଲାରେ ଚାଷ ଆରମ୍ଭ ହୋଇଛି। ତ ମହୁରାଳି ଆଗାମୀ ଦିନରେ ମହୁରାଳି ଚାଲିବ ଏବଂ ଟିଲାପିଆ ମଧ୍ୟ ଆଗେଇ ଯିବ ଆଗକୁ। ତ ଏଗୁଡ଼ାକ ଧ୍ୟାନ ଦେବା ଦରକାର, କିନ୍ତୁ ରୋହି ଭାକୁର ମିରିକାଳି ଏହାକୁ ଆମେ ଛାଡ଼ିବା ଉଚିତ ନୁହଁ। ତା ସାଙ୍ଗରେ ମଧ୍ୟ ଆମେ ମହୁରାଳି ଯେଉଁ ଚାଷ କଥା କୁହାଯାଉଛି, ରୋହି ଭାକୁର ସାଙ୍ଗରେ ମଧ୍ୟ ମହୁରାଳି ଭଲ ଉତ୍ପାଦନ ହୋଇପାରୁଛି। ଶିକାରୀ ମାଛ ତ ବହୁତ ପ୍ରକାର ଅଛି, କ୍ୟାଟଫିସ୍ ଅଛି, ସ୍ନେକ୍ ହେଡ଼୍ ଅଛନ୍ତି। କ୍ୟାଟଫିସ୍ ହେଲା ବାଳିଆ ବା କଣ୍ଟିଆ ଜାତୀୟ ମାଛ, ତାପରେ ସ୍ନେକ୍ ହେଡ଼୍ ଭିତରେ ମରେଲ ଯେଉଁଟାକି ଶେଉଳ, ଶାଳ, ଚେଙ୍ଗ, ଗଡ଼ିଶା, ତାପରେ ଆଉ ଗୋଟେ ରହିଲା କଉ, ମାଗୁର, ରତା, ସିଙ୍ଗି, ଇଏ ସବୁ ହେଉଛନ୍ତି ଶିକାରୀ ମାଛ। କିନ୍ତୁ ଏହା ଭିତରେ ସବୁଗୁଡ଼ିକ ଚାଷ ଉପଯୋଗୀ ହେଇପାରିନି ଏବଂ ତାଙ୍କର ଜାଆଁଳ ମଧ୍ୟ ଏପର୍ଯ୍ୟନ୍ତ ସବୁଗୁଡ଼ିକର ଆଭେଲେବୁଲ୍ ହେଇନି। ଜାଆଁଳ ପାଇବା ଭିତରେ ଯେଉଁଟାକି ଆମର ମାଗୁରର, ଦେଶୀ ମାଗୁରର ଚାହିଦା ଅଛି, ଯେଉଁଟାକି କୌଶଳ ଗାଁରେ ଜାଆଁଳ ମିଳୁଛି ଦେଶୀ ମାଗୁର, ଏବଂ ଭଲ ଲାଭ ମଧ୍ୟ ଅଛି ଯଦି ଆମେ ଠିକ୍ ଭାବରେ ଚାଷ କରିବା, ଏକକ ଭାବରେ ମିଶେଇକରି ଚାଷ କରିହେବ ଏବଂ ଏକକ ଭାବରେ ମଧ୍ୟ ଚାଷ କରିହେବ ମାଗୁରକୁ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଶ ଲୋକ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 1800-419-2155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, News18 ଓଡ଼ିଆ, SP3 ବିଲ୍ଡିଂ, ରାମଜୀ ଫିଲ୍ମ ସିଟି, ହାଇଦ୍ରାବାଦ 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।